ଆଜ୍ଞା, ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଲୋକମାନଙ୍କୁ ବି ମାନେ ମାଙ୍କଡ଼ ଗୋଠ ଛଡ଼ା ହେଇଯାଉଛନ୍ତି, ତାଙ୍କ ଖାଇବା ପିଇବା ବିହେଭିୟରରୁ ତାଙ୍କ ଖାଇବା ପିଇବାରୁ ତାଙ୍କ ବିହେଭିୟର ଚେଞ୍ଜ ହେଇଯାଉଛି। ଲୋକମାନଙ୍କୁ କୁହା ହେଉଛି ଯେ ତାଙ୍କୁ ସେମିତି କିଛି ମାନେ ଡୋମେଷ୍ଟିକ୍ ଖାଇବା ଦିଅନ୍ତୁ ନାହିଁ, ଫଳରେ ସେମାନେ ତାଙ୍କର ବିହେଭିୟର ଚେଞ୍ଜ ହେଉଛି। ଏବଂ ଆମେ ଦୁଇଟି ଏପର୍ଯ୍ୟନ୍ତ ଦୁଇଟି ଗୋଟେ ପାତି ଆଉ ଗୋଟେ ହନୁ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରାହେଇଛି, ଆଉ ଗୋଟେ ମାଙ୍କଡ଼କୁ ଏବେ ଟ୍ରାଙ୍କୁଲାଇଜ୍ ପ୍ରୋସେସ୍ ଚାଲିଛି, ସକ୍ସେସଫୁଲ୍ ହେଇଯିବ ବୋଲି ଆଶା କରୁଛୁ। ଏବଂ ଆଶା ସେ ଜିନିଷ ସବୁ ସରିଲା ପରେ ଆମେ ଭେଟିନାରିଆନ୍କୁ କନସଲ୍ଟ କରିବୁ, କନସଲ୍ଟ କଲା ପରେ ତାଙ୍କୁ ଆମେ ଜଙ୍ଗଲରେ ଛାଡ଼ିବାକୁ ବ୍ୟବସ୍ଥା କରିବୁ। ଆଜକୁ 15 ଦିନ ହେବ ମାଙ୍କଡ଼ଙ୍କ ଉପଦ୍ରବ ବଢ଼ି ଚାଲିଥିଲା, ଏକାଧିକ ମାଙ୍କଡ଼ ଉପଦ୍ରବ କରୁଥିଲେ, ସେ ଭିତରୁ ପାତି ମାଙ୍କଡ଼ 2-3ଟି ଥିଲେ ଏବଂ ହନୁ ମାଙ୍କଡ଼ 2-4ଟି ଥିଲେ। ଆଜି ଗୋଟେ ମାଙ୍କଡ଼ ଧରାଯାଇଛି ହନୁ ମାଙ୍କଡ଼, ଏବଂ କାଲି ଗୋଟେ ପାତି ମାଙ୍କଡ଼କୁ ଧରା ହେଇକି ନିଆଯାଇଥିଲା, ବନ ବିଭାଗବାଲା ନେଇକି ଯାଇଥିଲେ। ଆହୁରି ମଧ୍ୟ ମାଙ୍କଡ଼ ଅଛନ୍ତି, ମାନେ ପାଗଳ ହେଇକି ବର୍ତ୍ତମାନ ଅତବ୍ୟସ୍ତ କରାଉଛନ୍ତି ଲୋକମାନଙ୍କୁ।